ନମସ୍କାର ସୁପ୍ରଭାତ ମୁଁ ଚତୁର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭକୁ ଦର୍ଶକବନ୍ଧୁ ଆପଣମାନଙ୍କର ପ୍ରଶ୍ନ ଆପଣମାନଙ୍କର ସମସ୍ୟା ଉପରେ ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ଆପଣମାନଙ୍କର ଯଦି ପ୍ରଶ୍ନ ରହୁଛି ସମସ୍ୟା ରହୁଛି ତାହେଲେ ସ୍କ୍ରିନ୍ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ ଜନ୍ମ ସମୟ ଏବଂ ଜନ୍ମସ୍ଥାନ କୁହନ୍ତୁ ଦର୍ଶକବନ୍ଧୁ ଯେମିତିକି ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ଦିନ ଆମେ କିଛି ବିଷୟ ଉପରେ ଆଲୋଚନା କରୁଛନ୍ତି ବର୍ତ୍ତମାନ ସମୟରେ ଶିକ୍ଷା ବୃତ୍ତି ଚାକିରି ଉପରେ ଆଲୋଚନା କରୁଛନ୍ତି ଆପଣଙ୍କର କ୍ୟାରିୟର୍ କେମିତି ରହିବ ଆପଣ ଏଷ୍ଟାବ୍ଲିଶମେଣ୍ଟ କେମିତି ପାଇବେ ଜବ୍ରେ ପ୍ରଫେସନାଲ୍ କ୍ୟାରିୟର୍ରେ ଆପଣ ହାଇଟ୍ କେମିତି ପାଇବେ ସେସବୁ ଜିନିଷକୁ ନେଇକି ଆଲୋଚନା କରୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କ'ଣ କ'ଣ ଯୋଗ ଦେଖିବା ଦରକାର ପ୍ରାଇଭେଟ୍ ସର୍ଭିସ୍ ପାଇଁ କ'ଣ କ'ଣ ଯୋଗ ରହିବା ଦରକାର ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରକଗ୍ରହ ସୂର୍ଯ୍ୟକୁ ଆମେ ଫୋକସ୍ କରୁଛନ୍ତି କଞ୍ଜେସନ୍କୁ ଦେଖୁଛନ୍ତି ପ୍ଲାନେଟାରୀ ଇନ୍ଫ୍ଲୁଏନ୍ସ କ'ଣ ରହୁଛି ଦେଖୁଛନ୍ତି ଆପଣଙ୍କ ହରୋସ୍କୋପ୍ରେ ସିଗ୍ନିଫିକାନ୍ସ ହିସାବରେ ରାଶି ହିସାବରେ କ'ଣ ରହୁଛି କଞ୍ଜେକ୍ସନ୍ର ଇନ୍ଫ୍ଲୁଏନ୍ସ ଆପଣଙ୍କ ଉପରେ ଆଲୋଚନା କରୁଥିଲେ ସୂର୍ଯ୍ୟଚନ୍ଦ୍ର କଞ୍ଜେସନ୍କୁ ନେଇକି ଆପଣଙ୍କ କ'ଣ ରହୁଛି ଆପଣଙ୍କୁ ଯେତେବେଳେ ଜବ୍ କରିବାକୁ ଯାଉଛନ୍ତି ପ୍ରଫେସନାଲ୍ କ୍ୟାରିୟର୍ରେ ଯେତେବେଳେ ଆଚିଭମେଣ୍ଟ ପାଇବା ପାଇଁ ଚାହୁଁଛନ୍ତି କ'ଣ ରହୁଛି ଆପଣଙ୍କୁ ସେସବୁ ଜିନିଷକୁ ଆଲୋଚନା କରୁଥିଲେ ସୂର୍ଯ୍ୟଚନ୍ଦ୍ର କଞ୍ଜେକ୍ସନ୍ ଉପରେ ଯଦି ଆପଣଙ୍କ ରହୁଛି ଜାତକରେ ସୂର୍ଯ୍ୟଚନ୍ଦ୍ର କଞ୍ଜେକ୍ସନ୍ ତାହେଲେ ଆପଣ ଦେଖିଛନ୍ତି ଡିସିସନ୍ ନିଅନ୍ତୁ କନ୍ସେଣ୍ଟ୍ରେସନ୍ ଲେବୁଲ୍ ଆପଣଙ୍କ ଲେକ୍ ରହିବ କାହିଁକି ନା ଆପଣ ଅମାବାସ୍ୟାରେ ଜନ୍ମ ହୋଇଛନ୍ତି ସେଥିପାଇଁ ଆପଣଙ୍କୁ କିଛି ନା କିଛି କନ୍ସେଣ୍ଟ୍ରେସନ୍ ଅଭାବ ରହିବ ଅସ୍ଥିରତା ରହିବ ହରିନେସ୍ ରହିବ ସେଥିପାଇଁ ଦେଖିଛନ୍ତି ଡିସିସନ୍ ନିଅନ୍ତୁ କିଛି ପ୍ରତିକାର କରନ୍ତୁ ଚନ୍ଦ୍ରଙ୍କ ପାଇଁ ବିଶେଷ କରି ହ୍ୱାଇଟ୍ କଲର୍କୁ ୟୁଜ୍ କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ମୁନ୍ ସନ୍କୁ ଆପଣ ୟୁଜ୍ କରନ୍ତୁ ପିନ୍ଧନ୍ତୁ ଆପଣଙ୍କୁ ବହୁତ ଭଲ ରହିବ ଯାହା ବି ଡିସିସନ୍ ନେଉଛନ୍ତି ବହୁତ ଭଲ କନ୍ସେଣ୍ଟ୍ରେସନ୍ ରହିବ ଯାହା ବି ଫୋକସ୍ କରୁଛନ୍ତି ଯାହା ବି ଡିସିସନ୍ ନେଉଛନ୍ତି ବହୁତ ପଜିଟିଭ୍ ରହିବ ଏସବୁ ଜିନିଷକୁ ଆଲୋଚନା କରୁଥିଲେ ଗତକାଲି ଆଜି ଆଲୋଚନା କରିବା ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍ ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରକଗ୍ରହ ମଙ୍ଗଳ କଲେଜର କାରକଗ୍ରହ ବୋଲ୍ଡ ଡିସିସନ୍ ନେବା ପାଇଁ ଆପଣଙ୍କୁ ଇଣ୍ଟରେଷ୍ଟ ରଖେ ମଙ୍ଗଳ ଯଦି ରହୁଛି ବହୁତ ଭଲ ଫିଜିକାଲ୍ ଏଫର୍ଟ ଫିଜିକାଲ୍ ହେଲ୍ଥ ମଧ୍ୟ ରିପ୍ରେଜେଣ୍ଟ କରେ ମଙ୍ଗଳ ଯଦି ବହୁତ ଭଲ ଅଛି ଆପଣଙ୍କ ହରୋସ୍କୋପ୍ରେ ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍ ବିଶେଷ କରି ଯଦି ବନୁଛି ଆପଣଙ୍କ ହରୋସ୍କୋପ୍ରେ ତାହେଲେ ବହୁତ ଏନର୍ଜେଟିକ୍ ଆପଣ ରହିବେ ଯାହା ବି ଜବ୍ କରୁଛନ୍ତି ବହୁତ ଷ୍ଟ୍ରେଟ୍ ଫର୍ୱାର୍ଡ଼ ରହିବେ ଆପଣ ଯାହା ବି ଡିସିସନ୍ ନେବେ ବହୁତ ପଜିଟିଭ୍ ଡିସିସନ୍ ନେବେ ବହୁତ ଟେକ୍ନିକାଲି ଷ୍ଟ୍ରଙ୍ଗ୍ ରହିବେ କାହିଁକିନା ସୂର୍ଯ୍ୟ ଆପଣଙ୍କର ପୋଜିସନ୍ର କାରକଗ୍ରହ ଯାହା ବି ଡିସିସନ୍ ନେଉଛନ୍ତି ଆପଣଙ୍କ ପାଇଁ ବହୁତ ଭଲ ରହିବ ସୂର୍ଯ୍ୟ ମେଷରାଶିରେ ଯେତେବେଳେ ଦେଖିବା ମେଷରାଶିର ସିଗ୍ନିଫିକାନ୍ସରେ ଦେଖିବା ସୂର୍ଯ୍ୟ ମେଷରାଶିରେ ଉଜ୍ଜ୍ୱଳ ଅବସ୍ଥାରେ ରହିବ ମଙ୍ଗଳ ମଧ୍ୟ ମେଷରାଶିରେ ସୌଗ୍ରୀ ଅବସ୍ଥା ରହିବ ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍ ମେଷରାଶି ପାଇଁ ବହୁତ ପଜିଟିଭ୍ ରହିବ ସୂର୍ଯ୍ୟ ଆପଣଙ୍କର ସୋସିଆଲ୍ ସର୍ଭିସ୍ର କାରକଗ୍ରହ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରକଗ୍ରହ ଯେତେବେଳେ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି ଅଧିକା ଡିଫେନ୍ସ ସର୍ଭିସ୍ ପାଇଁ ଆପଣ ଟ୍ରାଏ କରନ୍ତୁ ଟେକ୍ନିକାଲ୍ ସର୍ଭିସ୍ ମଧ୍ୟ ଆପଣଙ୍କୁ ବହୁତ ଭଲ ମିଳିପାରିବ ଗଭର୍ଣ୍ଣମେଣ୍ଟ ସର୍ଭିସ୍ରେ ଆପଣଙ୍କୁ ବିଶେଷ କରି ଆଡ଼ମିନିଷ୍ଟ୍ରେସନ୍ ସେକ୍ଟର୍ ଦେଖନ୍ତୁ ଇଣ୍ଡିଆନ୍ ପୋଲିସ୍ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଯାଇପାରିବେ ଆପଣଙ୍କୁ ଅଧିକା ଡିଫେନ୍ସ ସେକ୍ଟର୍ ମଧ୍ୟ ଟ୍ରାଏ କରନ୍ତୁ କାହିଁକିନା ଡିଫେନ୍ସର କାରକଗ୍ରହ ଯେତେବେଳେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି ମେଷରାଶିର ସିଗ୍ନିଫିକାନ୍ସରେ ବହୁତ ଭଲ ଇନ୍ଫ୍ଲୁଏନ୍ସ ରହିବ ଯାହା ବି ଆପଣ ଟ୍ରାଏ କରିବେ ଯାହା ବି ଏଫର୍ଟ ରହିବ ଆପଣଙ୍କୁ ପାଇପାରିବେ ଗେନ୍ କରିପାରିବେ ଦେଖନ୍ତୁ ହରୋସ୍କୋପ୍ରେ ଯଦି ଆପଣଙ୍କର ଦଶା ଚାଲୁଛି ସୂର୍ଯ୍ୟ ମଙ୍ଗଳର ଦଶା ଅନ୍ତର୍ଦଶା ପ୍ରତ୍ୟନ୍ତର୍ଦଶା ଆଗକୁ ଆପଣଙ୍କୁ ଆସୁଛି ଫ୍ୟୁଚର୍ରେ ଆପଣଙ୍କୁ ଚାଲିବାର ଅଛି ସେଥିପାଇଁ ଆପଣ ଯାହା ବି ଟ୍ରାଏ କରୁଛନ୍ତି ସୂର୍ଯ୍ୟ ମଙ୍ଗଳ କଞ୍ଜକ୍ସନ୍ ଯଦି ରହୁଛି ଆପଣଙ୍କ ହରୋସ୍କୋପ୍ରେ ଫୋକସ୍ ରଖନ୍ତୁ ଆପଣ ଡିଫେନ୍ସ ଲାଇନ୍ ପାଇଁ ଟେକ୍ନିକାଲ୍ ଲାଇନ୍ ପାଇଁ ଆପଣ ଯଦି ଟ୍ରାଏ କରୁଛନ୍ତି ଆପଣ ଏଚିଭ୍ କରିପାରିବେ ଜବ୍ ବହୁତ ଭଲ ଜବ୍ କ୍ୟାରିୟର୍ ମଧ୍ୟ ରହିବ ପ୍ରପର୍ଲି ଆପଣ ପୋଜିସନ୍ ପାଇବା ପାଇଁ ଯାହା ବି ଆପଣଙ୍କର ଏଫର୍ଟ ରହିବ ଯାହା ବି ଆପଣଙ୍କର ରହୁଛି ରିକ୍ୱାୟାରମେଣ୍ଟ ଆପଣଙ୍କୁ ଫୁଲ୍ଫିଲ୍ ହେବ ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି ବିଶେଷ କରି ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟର କାରକଗ୍ରହ ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରକଗ୍ରହ ଯେତେବେଳେ କଞ୍ଜକ୍ସନ୍ କରୁଛି ଏନର୍ଜି କାରକଗ୍ରହ ଯେତେବେଳେ କରେଜ୍ର କାରକଗ୍ରହ ମଙ୍ଗଳ ସହିତ କ'ଣ ରହୁଛି ଇନ୍ଫ୍ଲୁଏନ୍ସ ଆପଣଙ୍କ ଉପରେ ଜବ୍ ଉପରେ କ'ଣ ରହୁଛି ଜବ୍ ପାଇବା ପାଇଁ ଜବ୍ ଯଦି କରିଛନ୍ତି କ'ଣ ଡିସିସନ୍ ନେବେ କ'ଣ କ'ଣ ରହୁଛି ଯୋଗ ଆଲୋଚନା କରୁଛନ୍ତି ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍କୁ ମଧ୍ୟ ବୃଷରାଶିର ସିଗ୍ନିଫିକାନ୍ସରେ ଆଲୋଚନା କରିବା ବୃଷରାଶିର ସିଗ୍ନିଫିକାନ୍ସରେ ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍ ଅଧିକା ଏଗ୍ରେସିଭନେସ୍ ଆପଣଙ୍କୁ ରହିବ ଅଧିକା ବୋଲ୍ଡ ଡିସିସନ୍ ଆପଣ ନେବା ପାଇଁ ଚେଷ୍ଟା କରିବେ କିଛି ନା କିଛି ଲେକ୍ ରହିବ ଆପଣଙ୍କୁ ବହୁ ସମୟରେ ଆପଣ କିଛି ଷ୍ଟେଟ୍ ଫର୍ୱାର୍ଡ଼ନେସ୍ ଯୋଗୁଁ କିଛି ଭୁଲ୍ ଡିସିସନ୍ ନେଇଯାଇପାରନ୍ତି ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍ ବୃଷରାଶି ପାଇଁ ନ୍ୟୁଟ୍ରାଲ୍ କଣ୍ଡିସନ୍ ରହେ ବହୁ ସମୟରେ ଆପଣ ମଙ୍ଗଳଙ୍କ ପାଇଁ ବିଶେଷ ପ୍ରତିକାର କରନ୍ତୁ ଓଂ କ୍ରାଂ କ୍ରିଂ କ୍ରଂଶ ଭୂମାୟ ନମ ପ୍ରତ୍ୟେକ ଦିନ ଜପ କରନ୍ତୁ ରେଡ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ଆପଣଙ୍କୁ ବହୁତ ଭଲ ରହିବ ଫ୍ୟୁଚର୍ ଏବଂ ସର୍ଭିସ୍ ଜଣେ କଲର୍ ଯୋଡ଼ିଛନ୍ତି ଦିଲ୍ଲୀରୁ ତାଙ୍କ ସହିତ କଥା ହେବା ହ୍ୟାଲୋ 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 ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ ହ୍ୟାଲୋ ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ ମୁଁ ପୁଅଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି କୁହନ୍ତୁ ଜନ୍ମ ତାରିଖ ହେଉଛି 1 March 2009 ସକାଳ 4:15 1 March 1 March 2009 ସକାଳ ସମୟ କୁହନ୍ତୁ 4:15 ଶୁଭା ସକାଳର ଜନ୍ମସ୍ଥାନ କୁହନ୍ତୁ
ଜନ୍ମସ୍ଥାନ ଜଗତସିଂହପୁର ରେରସମା। କଣ ଜାଣିବାକୁ ଚାହୁଁଛନ୍ତି? ଜାଣିଛୁ ତା ଫ୍ୟୁଚର କେମିତି ହେବ, କାହିଁକି ସେ ଛୋଟ ଠାରୁ ସିଏ ରହୁଛି ସେପଟେ ଯାଇକି ପାଠ ପଢୁଛୁ, ଆମେ ଦିଲ୍ଲୀରେ ରହୁଛୁ, ଆମେ ବାପ କେବେ ଏକାଠି ରହିନୁ ଯାଇକି, ଦାଦା ଠାରୁ ଟାଇମ୍ ସିଏ ବାହାରେ ରହିକି ପାଠ ପଢୁଛୁ, ଆମେ ଏମିତି ପ୍ରୋବ୍ଲେମ ହେଉଛି। ଲଗ୍ନ ଅଧିପତି ଶନି ଆପଣଙ୍କ ହରସ୍କୋପରେ 8th ହାଉସ୍ର ପୋଜିସନ୍ ରଖୁଛି, ସେଥିପାଇଁ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ରହୁଛି, ହେଲ୍ଥ ମଧ୍ୟ ସମୟ ସମୟରେ ପ୍ରୋବ୍ଲେମ୍ ରହିବ। ବର୍ତ୍ତମାନ ସମୟ ଶୁକ୍ରରେ ମଙ୍ଗଳରେ କେତୁ ଚାଲିଛି, ନେଗେଟିଭ୍ ରହୁଛି, କିଛି ନା କିଛି ହେଲ୍ଥ ଇସ୍ୟୁ ଲାଗିକି ରହିବ। 28 March 2021 ପର୍ଯ୍ୟନ୍ତ ଯେତେବେଳେ ମକର ଲଗ୍ନ ରହୁଛି, ଲଗ୍ନରେ ଆପଣଙ୍କର ମଙ୍ଗଳ ପୋଜିସନ୍ ରହୁଛି, ମଙ୍ଗଳ ଉଚ୍ଚ ଅବସ୍ଥାରେ ବୁଧ ସହିତ କଞ୍ଜକ୍ସନ୍ କରୁଛି, ବୃହସ୍ପତି ରାହୁ ସହିତ କଞ୍ଜକ୍ସନ୍ ରହୁଛି, 4 ପ୍ଲାନେଟ୍ର କଞ୍ଜକ୍ସନ୍ ରହୁଛି। ଲଗ୍ନରେ ମଙ୍ଗଳ ଆପଣଙ୍କର ଏନର୍ଜିର କାରଗ୍ରହ ଉଚ୍ଚ ଅବସ୍ଥା ରହୁଛି, ଲଗ୍ନରେ ବହୁତ ଭଲ ଷ୍ଟ୍ରଙ୍ଗ ରହିବ, ପିଲାର ଏଜୁକେସନ୍, ପିଲାର ହେଲ୍ଥ ମଧ୍ୟ ଆଗକୁ ବହୁତ ଭଲ ଆସୁଛି। ଆଗକୁ ଦେଖନ୍ତୁ 28 March 2021 ପରେ ପରେ ପିଲାର ଫ୍ୟୁଚର, ପିଲାର ହେଲ୍ଥ, ପିଲାର ମଧ୍ୟ ପଢ଼ାପଢ଼ିର ଇଣ୍ଟରେଷ୍ଟ ମଧ୍ୟ ଆଗକୁ ବଢ଼ିବ, ବହୁତ ଭଲ ଫ୍ୟୁଚର କରିପାରିବ। ଯେତେବେଳେ ମଙ୍ଗଳ ମେଷରାଶି ରହୁଛି, ମେଷରାଶି ଅଶ୍ୱିନୀ ମେଷ 1/1 ମେଷରାଶିର ଲର୍ଡ଼ ମଙ୍ଗଳ ଲଗ୍ନର ପୋଜିସନ୍ ରଖୁଛି, 8th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ଦେଉଛି, ସେଥିପାଇଁ ଟେକ୍ନିକାଲ ସେକ୍ଟରକୁ ଯିବା ପାଇଁ ଇଣ୍ଟରେଷ୍ଟ ରଖିବ, ଟେକ୍ନିକାଲ ଲାଇନ୍କୁ ଗଲେ ବହୁତ ଭଲ ଫ୍ୟୁଚର ରହିବ। ପ୍ରତ୍ୟେକ ଦିନ ବ୍ଲାକ୍ କଲର୍କୁ ଏଭଏଡ଼ କରନ୍ତୁ, ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଫ୍ୟୁଚର ବହୁତ ଭଲ ରହିବ, ପିଲାର କ୍ୟାରିୟର ମଧ୍ୟ ବହୁତ ଭଲ କରିପାରିବ। ଶନିଙ୍କ ବୀଜ ମନ୍ତ୍ର ଓଂ ଖାଂ ଖିଂ ଖଂ ସ ଶନିଶ୍ୱରାୟ ନାମକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ କ୍ୟାରିୟର କରିପାରିବ ପିଲା। ଆଉ ଜଣେ କଲେ ଯୋଡ଼ିଛନ୍ତି ଜଗତସିଂହପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ କା ବିଷୟରେ? ମୁଁ ସେ ୱାଇ ବିଷୟରେ ଜାଣିବାକୁ ଚାହୁଁଥିଲି। କୁହନ୍ତୁ ଜନ୍ମ ତାରିଖ। ତାର ହଉଛି 1/1/1992 ଡେଟ୍ ଅଫ୍ ବର୍ଥ। ଆଜ୍ଞା, ଜନ୍ମ ସମୟ କୁହନ୍ତୁ। ସମୟ ରାତି 11:00। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଜଗତସିଂହପୁର। କଣ ଜାଣିବାକୁ ଚାହୁଁଛନ୍ତି? ଦେହ ମୁଣ୍ଡ ଟିକେ ଭଲ ରହୁନି, ଆଗରୁ କେମିତି ଭବିଷ୍ୟତ ଭାଗ୍ୟ କେମିତି ରହିବ ଟିକେ କହିବେ। ଠିକ ଅଛି ଆଜ୍ଞା। ହରସ୍କୋପ ଦେଖିବା, ଲଗ୍ନ କନ୍ୟା ଲଗ୍ନ। ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପରେ 3rd ହାଉସ୍ର ପୋଜିସନ୍ ରଖୁଛି, ଚନ୍ଦ୍ର ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ନେଗେଟିଭ୍ କଞ୍ଜକ୍ସନ୍, ସଦାସର୍ବଦା କିଛି ରୋଗ ଲାଗିକି ରହୁଛି, ଡିଜ୍ ଲାଗିକି ରହୁଛି, ପେଟ ସମ୍ବନ୍ଧିତ ରୋଗ, ଥଣ୍ଡା ମଧ୍ୟ ରହୁଛି, ନ୍ୟୁରୋ ଇତ୍ୟାଦି ପ୍ରୋବ୍ଲେମ୍ ରହିବାର ସମ୍ଭାବନା ଅଧିକ ରହୁଛି। ଯେହେତୁ କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ନେଗେଟିଭ୍ ଆଫ୍ଲିକ୍ସନ୍ ରହୁଛି, ଅଧିକା ଶନି ମଧ୍ୟ ଆପଣଙ୍କର 5th ହାଉସ୍ର ପୋଜିସନ୍ ରଖୁଛି, ସେଥିପାଇଁ ଅଧିକା କିଛି ନା କିଛି ଇସ୍ୟୁ ଲାଗିକି ରହୁଛି। ବର୍ତ୍ତମାନ ସମୟ ଆପଣଙ୍କର କେତୁରେ ବୃହସ୍ପତିରେ ସୂର୍ଯ୍ୟ ଆଗକୁ ଆସିବ, ଆପଣଙ୍କର ବହୁତ ଭଲ ସମୟ ଆସୁଛି। 2021 ମାର୍ଚ୍ଚ ପରେ ପରେ 15 March 2021 ପରେ ପରେ ବହୁତ ଭଲ ସମୟ ଆସୁଛି, ଯାହା ବି ହେଲ୍ଥ ଇସ୍ୟୁ ଆସୁଛି, ବହୁତ ଭଲ ହେଲ୍ଥ ଆଗକୁ ରହିବ, ବହୁତ ଭଲ ଫ୍ୟୁଚର ମଧ୍ୟ କରିପାରିବେ, ଯାହା ବି ଇଚ୍ଛା ରଖୁଛନ୍ତି ଆଗକୁ ପାଇପାରିବେ। ମଙ୍ଗଳ ରାହୁ ସୂର୍ଯ୍ୟର କଞ୍ଜକ୍ସନ୍ ରହୁଛି, ନେଗେଟିଭ୍ କଞ୍ଜକ୍ସନ୍ ମଧ୍ୟ 4th ହାଉସ୍ରେ କିଛି ନା କିଛି ଏଗ୍ରେସନ୍ ଆସିଯାଉଛି, କିଛି ନା କିଛି ଅସ୍ଥିରତା ଲାଗିକି ରହୁଛି ସଦାସର୍ବଦା, ସେଥିପାଇଁ ଗୋଟେ ପ୍ରତିକାର କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ମୁନ୍ଷ୍ଟନ୍ ପିନ୍ଧନ୍ତୁ, 5 କ୍ୟାରେଟ୍ର ବହୁତ ଭଲ ମେଣ୍ଟାଲି କଣ୍ଡିସନ୍ ରହିବ, ବହୁତ ଭଲ ଫ୍ୟୁଚର ଅଛି, ଯାହା ବି ଇଚ୍ଛା ରହୁଛି ଆଗକୁ ଫୁଲଫିଲ୍ ହେବ, ରିକ୍ୱାୟାରମେଣ୍ଟ ଯାହା ବି ରଖୁଛନ୍ତି, ଏଚିଭମେଣ୍ଟ ଯାହା ବି ରହୁଛି ଆପଣ ପାଇବେ ଫ୍ୟୁଚରରେ। ତ ଏଇସବୁ ଜିନିଷକୁ ଆଲୋଚନା କରୁଛନ୍ତି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଦେଖନ୍ତୁ ହରସ୍କୋପରେ ସୂର୍ଯ୍ୟର ପୋଜିସନ୍ କେମିତି ରହୁଛି, ସୂର୍ଯ୍ୟ ଯଦି ଜାତକରେ ବହୁତ ଭଲ ଅଛି ତାହେଲେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଏଚିଭ୍ କରିପାରିବେ। ଆପଣ ଦେଖନ୍ତୁ ପ୍ଲାନେଟାରୀ କଞ୍ଜକ୍ସନ୍ କ'ଣ ରହୁଛି, ଯଦି ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ଯେମିତି ରହୁଛି, ଯେମିତିକି ସୂର୍ଯ୍ୟ ଆପଣଙ୍କର ଅଗ୍ନିତତ୍ୱ, ଆପଣଙ୍କର ଗ୍ରହ ଯେତେବେଳେ ରହୁଛି ଅଗ୍ନିତତ୍ୱ ଗ୍ରହ ସହିତ, ଯେମିତିକି ମଙ୍ଗଳ ସହିତ, ସୂର୍ଯ୍ୟ ମଙ୍ଗଳ ଅଗ୍ନିତତ୍ୱ ଗ୍ରହ ଯେତେବେଳେ କଞ୍ଜକ୍ସନ୍ କରୁଛନ୍ତି, ଏନର୍ଜେଟିକ୍ ଅଧିକା ରହିବେ, ଅଧିକା ବୋଲ୍ଡ ଡିସିସନ୍ ନେବା ପାଇଁ ସଦାସର୍ବଦା ଚେଷ୍ଟା କରିବେ, ଅଧିକା ଷ୍ଟ୍ରେଟ୍ ଫରୱାର୍ଡନେସ୍ ରହିବେ, ଅଧିକା ଯାହା ବି କରୁଛନ୍ତି ଏନର୍ଜି ଲେବୁଲ୍ ବହୁତ ଭଲ ରହିବ, ଆପଣଙ୍କ ହେଲ୍ଥ ମଧ୍ୟ ବହୁତ ଭଲ ରହିବ। ଥ୍ରୁ ଆଉଟ୍ ଆପଣଙ୍କର ଜବ୍ କ୍ୟାରିୟର୍ରେ କିଛି ନା କିଛି ଇସ୍ୟୁ ଆପଣଙ୍କୁ, ପଜିଟିଭ୍ ଇସ୍ୟୁ ଆପଣ ପାଇବେ, ପ୍ରପର୍ ପୋଜିସନ୍ ମଧ୍ୟ ପାଇବେ, ଯାହା ବି ରିକ୍ୱାୟାରମେଣ୍ଟ ଅଛି ଠିକ୍ ଟାଇମ୍ରେ ଆପଣଙ୍କୁ ମିଳିପାରିବ। ସୂର୍ଯ୍ୟ ମଙ୍ଗଳ କଞ୍ଜକ୍ସନ୍କୁ ଦେଖୁଛନ୍ତି, ବୃଷ ରାଶିର ସିଗ୍ନିଫିକାନ୍ସରେ ବହୁତ ପଜିଟିଭ୍ କଞ୍ଜକ୍ସନ୍ ଆପଣଙ୍କୁ 60% ରହିବ, କାହିଁକିନା ସୂର୍ଯ୍ୟ ଆପଣଙ୍କ ଜାତକରେ ଯଦି ବୃଷ ରାଶି ରହିବ ନ୍ୟୁଟ୍ରାଲ୍ କଣ୍ଡିସନ୍ରେ ମଧ୍ୟ ଆପଣଙ୍କର ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି, ନ୍ୟୁଟ୍ରାଲ୍ କଣ୍ଡିସନ୍ ରହୁଛି, ସେଥିପାଇଁ ବିଶେଷ କରି ମଙ୍ଗଳର ବିଶେଷ ପ୍ରତିକାର କରନ୍ତୁ, ବୀଜ ମନ୍ତ୍ର ଜପ କରନ୍ତୁ, ଓଂ କ୍ରାଂ କ୍ରିଂ କ୍ରୋଂ ସହ ଭୂମାୟ ନମ ଜପ କରନ୍ତୁ, ରେଡ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ଅଧିକା ପିଙ୍କ କଲର୍କୁ ୟୁଜ୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍କୁ ୟୁଜ୍ କରନ୍ତୁ ଯେତେବେଳେ ଯାଉଛନ୍ତି ଆପଣ ଅଫିସ୍କୁ, ଯଦି ଆପଣ ଜବ୍ ପାଇନାହାନ୍ତି ସେଥିପାଇଁ ଟ୍ରାଏ କରନ୍ତୁ, ଅଧିକା ବିଶେଷ କରି ମ୍ୟାନେଜମେଣ୍ଟ ସେକ୍ଟର ପାଇଁ ଆପଣ ଫୋକସ୍ ରଖନ୍ତୁ, ମ୍ୟାନେଜମେଣ୍ଟ ସେକ୍ଟରରେ ଜବ୍ ଆପଣ କରିପାରିବେ। ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍ ଯେତେ ରହୁଛି ବୃଷ ରାଶିର ସିଗ୍ନିଫିକାନ୍ସରେ, ମେଷ ଆପଣଙ୍କର ଲଗ୍ନ 4th ହାଉସ୍ 7th ହାଉସ୍ 10th ହାଉସ୍ କେନ୍ଦ୍ର ସ୍ଥାନରେ, 5th ହାଉସ୍ 9th ହାଉସ୍ ତ୍ରିକୋଣ ହାଉସ୍ରେ ଯଦି ଆପଣଙ୍କର ସୂର୍ଯ୍ୟ ମଙ୍ଗଳ କଞ୍ଜକ୍ସନ୍ ରହୁଛି ବହୁତ ପଜିଟିଭ୍ କଞ୍ଜକ୍ସନ୍ ଆପଣଙ୍କ ହୋଇପାରିବ। ଆପଣଙ୍କର ବୃଷ ରାଶିର ସିଗ୍ନିଫିକାନ୍ସରେ ବୃଷ ରାଶି ପୃଥିବୀ
ଉପଯୁକ୍ତ ରାଶି ଆପଣ ପୋଜିସନ୍ ପାଇପାରିବେ, ଯାହା ବି ଏଫର୍ଟ ରଖୁଛନ୍ତି, ଅଳ୍ପ ପରିଶ୍ରମ କଲାପରେ ଆପଣ ପୋଜିସନ୍ ପାଇପାରିବେ, ସେସବୁ ଜିନିଷକୁ ଦେଖନ୍ତୁ। ଯଦି ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍ ହେଉଛି ବୃଷ ରାଶିରେ, ମଙ୍ଗଳଙ୍କ ପାଇଁ ବିଶେଷ ପ୍ରତିକାର କରନ୍ତୁ, ବହୁତ ଭଲ ପୋଜିସନ୍ ଆପଣ ପାଇପାରିବେ। ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍କୁ ଆଲୋଚନା କରିବା ମିଥୁନ ରାଶିର ସିଗ୍ନିଫିକାନ୍ସରେ, ମିଥୁନ ରାଶି ଇଣ୍ଟେଲେକ୍ଚୁଆଲ୍ ରାଶି, ସୂର୍ଯ୍ୟ ଆପଣଙ୍କର ଟେକ୍ନିକାଲ୍ କାରଗ୍ରହ, ମଙ୍ଗଳ ମଧ୍ୟ ଟେକ୍ନିକାଲ୍ କାରଗ୍ରହ ଯେତେବେଳେ କଞ୍ଜକ୍ସନ୍ କରୁଛି ବହୁତ ଭଲ ରହିବ, ଟେକ୍ନିକାଲି ଆପଣ ଷ୍ଟ୍ରଙ୍ଗ୍ ରହିବେ। କିଛି ନା କିଛି ଆପଣ ଇଞ୍ଜିନିୟରିଂ ସେକ୍ଟରକୁ ଯଦି ଯାଉଛନ୍ତି, ଆପଣ ଏକ୍ଜାମ୍ ଲେଖୁଛନ୍ତି, ସର୍ଭିସ୍ ପାଇଁ ଟ୍ରାଏ କରୁଛନ୍ତି, ଆପଣ ପାଇପାରିବେ। ଜଣେ କଲର୍ ଯୋଡ଼ିଛନ୍ତି ଢେଙ୍କାନାଳରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ହଁ ସାର୍, ମୁଁ ସନ୍ତୋଷ କହୁଥିଲି ସାର୍। ଆଜ୍ଞା କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ତାରିଖ କୁହନ୍ତୁ। ହଁ ସାର୍, 17/11/1985। 17/11/1985 ଜନ୍ମ ସମୟ କୁହନ୍ତୁ। ଜନ୍ମସ୍ଥାନ ଆଜ୍ଞା ଜଗତସିଂହପୁର। ଜନ୍ମ ସମୟ ଆଜ୍ଞା କୁହନ୍ତୁ। ଜନ୍ମ ସମୟ, ଜନ୍ମ ସମୟ ହଉଛି ରାତି 7:02। ଏଇଟା ହଉଛି ସାର୍, ଆକ୍ଚୁଲି ମୁଁ ମିସେସ୍ କର ତାଙ୍କ ଟିକେ ଜାଣିବାର ଥିଲା, ମିସେସ୍ ଟିକେ ଜାଣିବାର ଥିଲା। ଆକ୍ଚୁଲି ପ୍ରୋବ୍ଲେମ୍ ବହୁତ କିଛି ହଉଛି, ସେଥିପାଇଁ ମାନେ ଇଏ ଜାଣିବାର ଥିଲା ମାନେ କେମିତି କ'ଣ ତାଙ୍କର ଇଏ ଅଛି। ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ହରସ୍କୋପ୍ ଦେଖିବା, ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପ୍ରେ 6th ହାଉସ୍ର ପୋଜିସନ୍ ରଖୁଛି। ଯେତେବେଳେ ଲଗ୍ନାଧିପତି ବୁଧ ଆପଣଙ୍କର 6th ହାଉସ୍ର ପୋଜିସନ୍ ରଖୁଛି, ମେଲିଫିକ୍ ହାଉସ୍ରେ 6th ହାଉସ୍ ଆପଣଙ୍କର ନେଗେଟିଭ୍ ହାଉସ୍, ଷ୍ଟ୍ରଗଲ୍ କରିବେ ହେଲ୍ଥକୁ ନେଇକି, କିଛି ନା କିଛି ସମସ୍ୟା ଭିତରେ ଟାଣିକି ଆସିବେ, ହେଲ୍ଥ ଇସ୍ୟୁ ଲାଗିକି ରହୁଛି ବର୍ତ୍ତମାନ ସମୟରେ। 6th ହାଉସ୍ରେ ଯେତେବେଳେ ରହୁଛି, ସୂର୍ଯ୍ୟ ଶନି ବୁଧର କଞ୍ଜକ୍ସନ୍ ହେଉଛି, ନେଗେଟିଭ୍ କଞ୍ଜକ୍ସନ୍, କିଛି ନା କିଛି ହେଲ୍ଥ ଇସ୍ୟୁ ଲାଗିକି ରହୁଛି, ବଡ଼ିରେ କିଛି ନା କିଛି ପେନ୍ ରହୁଛି, ଥଣ୍ଡା ଲାଗିକି ରହୁଛି, କିଛି ନା କିଛି ପ୍ରୋବ୍ଲେମ୍ ଲାଗିକି ରହୁଛି। ଶୁକ୍ର କେତୁର କଞ୍ଜକ୍ସନ୍ ହେଉଛି 5th ହାଉସ୍ରେ, କିଛି ନା କିଛି କଷ୍ଟ ଲାଗିକି ରହୁଛି। ବୃହସ୍ପତି ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି, ବୃହସ୍ପତି ହେଲ୍ଥର କାରଗ୍ରହ ଯେତେବେଳେ ନିଚ ଅବସ୍ଥା ରହିବ, ଆପଣଙ୍କର ମକର ରାଶି ମଧ୍ୟ ଉତ୍ତରାଛଡ଼ା ନକ୍ଷତ୍ର ମକର ରାଶି, ଆପଣଙ୍କର ମକର ରାଶିରେ ଲର୍ଡ଼ ମଧ୍ୟ ଶନି ଆପଣଙ୍କ ହରସ୍କୋପ୍ରେ 6th ହାଉସ୍ର ପୋଜିସନ୍ ରଖୁଛି, ସେଥିପାଇଁ କିଛି ନା କିଛି ନେଗେଟିଭ୍ ରହୁଛି, ମାନସିକ ଅସ୍ଥିରତା ରହୁଛି, କିଛି ନା କିଛି ଚିନ୍ତା କରୁଛନ୍ତି, କନଫ୍ୟୁଜ୍ ହେଉଛନ୍ତି, ହରିନେସ୍ ମଧ୍ୟ ଆସିଯାଉଛି, ସେଥିପାଇଁ ବହୁତ ଅଧିକା ରହୁଛି, ଆପଣଙ୍କୁ ଷ୍ଟ୍ରେସ୍ ଲେଭେଲ୍ ବଢ଼ିଯାଉଛି, ସେଥିପାଇଁ ଗୋଟେ ପ୍ରତିକାର କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, 8 କ୍ୟାରେଟ୍ର ଆପଣଙ୍କର ମେଣ୍ଟାଲ୍ କନ୍ସେଣ୍ଟ୍ରେସନ୍ ପାଇଁ, ମେଣ୍ଟାଲି ଷ୍ଟେବିଲିଟି ପାଇଁ ବହୁତ ଭଲ ରହିବ। ଏବଂ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖୁଂ ସ ଶନିଶ୍ୱରାୟ ନାମକୁ ଜପ କରନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ଅଧିକା ଗ୍ରୀନ୍ କଲର୍କୁ ୟୁଜ୍ କରନ୍ତୁ ଏବଂ ୟେଲୋ କଲର୍କୁ ୟୁଜ୍ କରନ୍ତୁ, ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ରହିବ। ଆପଣଙ୍କର ଯାହା ବି ଇଚ୍ଛୁ ଅଛି ଆପଣଙ୍କୁ ବହୁତ ଭଲ ଆପଣ କରିପାରିବେ। ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ମଧ୍ୟ 27 ଦୁବ ଶିବଲିଙ୍ଗର ଚଢ଼ାନ୍ତୁ, ଦହି ସମର୍ପଣ କରନ୍ତୁ, ଆପଣଙ୍କ ନାମଗୋତ୍ରରେ ବହୁତ ଭଲ ଫ୍ୟୁଚର୍ ରହିବ, ବହୁତ ଭଲ ଆପଣ ପୋଜିସନ୍ ଆଟେଣ୍ଡ କରିପାରିବେ। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଆପଣଙ୍କ ଜାତକରେ କ'ଣ କ'ଣ ଯୋଗ ରହିବା ଦରକାର, କ'ଣ କଞ୍ଜକ୍ସନ୍ ନେଉଛି ପ୍ଲାନେଟ୍ର, ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଗଭର୍ଣ୍ଣମେଣ୍ଟର କାରଗ୍ରହ ଯେତେବେଳେ ରହୁଛି କଞ୍ଜକ୍ସନ୍ କରୁଛି, ଯେତେବେଳେ ମଙ୍ଗଳ ସହିତ ଏନର୍ଜିର କାରଗ୍ରହ, ଟେକ୍ନିକାଲ୍ କାରଗ୍ରହ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି, ଦେଖନ୍ତୁ ହରସ୍କୋପ୍ରେ ସିଗ୍ନିଫିକାନ୍ସ କ'ଣ ରହୁଛି, ରାଶି କ'ଣ ରହୁଛି, ପୋଜିସନ୍ କ'ଣ ରହୁଛି, କେଉଁ ହାଉସ୍ରେ ରହୁଛି। ବିଶେଷ କରି ପଜିଟିଭ୍ ହାଉସ୍ ଲଗ୍ନ 4th ହାଉସ୍ 7th ହାଉସ୍ 10th ହାଉସ୍ କେନ୍ଦ୍ରସ୍ଥାନ, କେନ୍ଦ୍ରସ୍ଥାନରେ ପାପଗ୍ରହଙ୍କର ପ୍ରଭାବ ଯେତେବେଳେ ରହିବ, ଅଧିକା ଏନର୍ଜି ଲେବୁଲ୍ ଆପଣଙ୍କ ରହିବ, ଜବ୍ ପାଇଁ ଯାହା ବି ଆପଣ କରୁଛନ୍ତି, ଯାହା ବି ଆପଣ ଫ୍ୟୁଚର୍ ପାଇଁ ଷ୍ଟେପ୍ ନେଉଛନ୍ତି, ଅଧିକା ବୋଲ୍ଡଲି ନେବା ପାଇଁ ଚାହିଁବେ, ଫୋକସ୍ ମଧ୍ୟ ଅଧିକା ରହିବେ, ଏନର୍ଜି ଲେବୁଲ୍ ବହୁତ ଭଲ ରହିବ, ହେଲ୍ଥ ମଧ୍ୟ ବହୁତ ଭଲ ଆପଣଙ୍କର ରହିବ। ସୂର୍ଯ୍ୟ ମଙ୍ଗଳ କଞ୍ଜକ୍ସନ୍କୁ ଦେଖିବା, ସୂର୍ଯ୍ୟ ଟେକ୍ନିକାଲ୍ କାରଗ୍ରହ, ମଙ୍ଗଳ ମଧ୍ୟ ଟେକ୍ନିକାଲ୍ କାରଗ୍ରହ, ପୋଜିସନ୍ର କାରଗ୍ରହ ଯେତେବେଳେ ମିଥୁନ ରାଶିରେ ସିଗ୍ନିଫିକାନ୍ସରେ ରହୁଛି, ବହୁତ ଭଲ ଆପଣ ରହିବେ। ଇଣ୍ଡିଭିଜୁଆଲ୍ ଯାହା ବି ଟେକ୍ନିକାଲ୍ ଚାହୁଁଛନ୍ତି କରିବା ପାଇଁ, ଯାହା ବି ଏଫର୍ଟ ରଖୁଛନ୍ତି, ଜବ୍ ପାଇଁ ଯାହା ବି ରିକ୍ୱାର୍ମେଣ୍ଟ ରହୁଛି ଆପଣଙ୍କୁ ଫୁଲ୍ଫିଲ୍ ହେବ। ବିଶେଷ କରି ବ୍ୟାଙ୍କିଙ୍ଗ୍ ସେକ୍ଟର୍ ପାଇଁ ଆପଣ ଟ୍ରାଏ କରନ୍ତୁ, ବ୍ୟାଙ୍କିଙ୍ଗ୍ ସେକ୍ଟର୍ ପାଇଁ ଯଦି ଟ୍ରାଏ କରୁଛନ୍ତି ଆପଣଙ୍କୁ ମିଳିପାରିବ ଗଭର୍ଣ୍ଣମେଣ୍ଟ ସର୍ଭିସ୍। ବିଶେଷ କରି ସୂର୍ଯ୍ୟ ମଙ୍ଗଳ କଞ୍ଜକ୍ସନ୍ ଯଦି ରହୁଛି ଆପଣଙ୍କ ହରସ୍କୋପ୍ରେ, ବ୍ୟାଙ୍କିଙ୍ଗ୍ ସେକ୍ଟର୍ ପାଇଁ ଅଧିକା ଫୋକସ୍ କରନ୍ତୁ, ଟ୍ରାଏ କରନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣଙ୍କୁ ମିଳିପାରିବ। ବିଶେଷ କରି ଦେଖନ୍ତୁ ମିଥୁନ ରାଶିରେ ଯେତେବେଳେ ରହୁଛି ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍, ମିଥୁନ ରାଶିର ଡିସ୍ପୋଜିଟର୍ ବୁଧକୁ ମଧ୍ୟ ଦେଖନ୍ତୁ, ବୁଧ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ଯାହା ବି ଡିସିସନ୍ ନେଉଛନ୍ତି, ଯାହା ବି ପଢ଼ୁଛନ୍ତି, ଆପଣଙ୍କର ଗ୍ରାଫ୍ସିଙ୍ଗ୍ ବହୁତ ଭଲ ରହିବ, ଆପଣଙ୍କର ମେମୋରି ବହୁତ ଭଲ ରହିବ, କମ୍ପିଟେଟିଭ୍ ଏକ୍ଜାମ୍ରେ କ୍ରାକ୍ କରିବା ପାଇଁ ଆପଣଙ୍କୁ ବହୁତ ଭଲ ରହିବ, ଆପଣଙ୍କୁ ଏଫର୍ଟ ଯାହା ବି ରଖୁଛନ୍ତି ସକ୍ସେସ୍ ପାଇବେ। ଏହିସବୁ ଜିନିଷକୁ ଦେଖନ୍ତୁ ବହୁତ ଭଲ ଭାବରେ, ଆପଣଙ୍କର ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍ ଯେତେ ରହୁଛି ଦେଖନ୍ତୁ ଡିସ୍ପୋଜିଟର୍ ବୁଧ କେତେ ଷ୍ଟ୍ରଙ୍ଗ୍ ଅଛି, ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍ ହିସାବରେ ଯଦି କ୍ଲୋଜ୍ଲି କଞ୍ଜକ୍ସନ୍ କରୁଛନ୍ତି, ସୂର୍ଯ୍ୟ ମଙ୍ଗଳ
ବଡ଼ ପ୍ଲାନେଟ୍ ଆପଣଙ୍କୁ ଜାତକରେ, ତାହେଲେ ବହୁତ ଭଲ ରହିବ, ବହୁତ ଭଲ ଇନ୍ଫ୍ଲୁଏନ୍ସ ରହିବ, ଏନର୍ଜି ଲେବଲ୍ ବହୁତ ଭଲ ରହିବ, ଯାହା ବି କରୁଛନ୍ତି ଆପଣ କରିପାରିବେ, ଯାହା ବି ଡିସିସନ୍ ନେଉଛନ୍ତି ଆପଣ ପଜିଟିଭ୍ ହେବ, ଏଇସବୁ ଜିନିଷକୁ ଦେଖନ୍ତୁ। ବିଶେଷ କରି କେନ୍ଦ୍ର ସ୍ଥାନ ଯଦି ରହୁଛି ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍ ତ୍ରିକୋଣ ସ୍ଥାନ ଫିଫ୍ଥ ହାଉସ୍ ନାଇନ୍ଥ ହାଉସ୍ରେ, ତାହେଲେ ବହୁତ ଭଲ ରହିବ, ଭାଗ୍ୟର ସପୋର୍ଟ ଆପଣଙ୍କୁ ରହିବ, ଯାହା ବି ଆପଣ କ୍ୟାରିୟର୍ କରିବାକୁ ଚାହୁଁଛନ୍ତି, ଯାହା ବି ଆପଣ ଡିସିସନ୍ ନେବାକୁ ଚାହୁଁଛନ୍ତି ବହୁତ ପଜିଟିଭ୍ ରହିବ। ଏଇସବୁ ଜିନିଷକୁ ଦେଖନ୍ତୁ। ବିଶେଷ କରି ଆପଣଙ୍କୁ ଯଦି ରହୁଛି ସୂର୍ଯ୍ୟ ମଙ୍ଗଳ କଞ୍ଜକ୍ସନ୍ ମିଥୁନ ରାଶିରେ, ବିଶେଷ କରି ପ୍ରତ୍ୟେକ ଦିନ ଆପଣ ସଙ୍କଟନାଶନ ଗଣପତି ସ୍ତୋତ୍ର ପାଠ କରନ୍ତୁ ଏବଂ ଆଦିତ୍ୟ ହୃଦୟ ମଧ୍ୟ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଆପଣ ନ୍ୟାସ କରିକି ପ୍ରତ୍ୟେକ ଦିନ ଜପ କରନ୍ତୁ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର, ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର, ବହୁତ ଭଲ ଜବ୍ ମଧ୍ୟ ଆପଣ ଗେନ୍ କରିପାରିବେ। ସୂର୍ଯ୍ୟ ମଙ୍ଗଳ କଞ୍ଜକ୍ସନ୍କୁ ଆଲୋଚନା କରିବା, କର୍କଟ ରାଶିର ସିଗ୍ନିଫିକାନ୍ସରେ କ'ଣ ରହୁଛି, ଆପଣଙ୍କୁ ପଜିଟିଭିଟି ରହୁଛି ଦେଖିବା ଆପଣଙ୍କ ହରୋସ୍କୋପ୍ରେ। ସୂର୍ଯ୍ୟ ମଙ୍ଗଳ କଞ୍ଜକ୍ସନ୍କୁ ଦେଖିବା, ସୂର୍ଯ୍ୟ ଅଗ୍ନିତତ୍ତ୍ୱ ଗ୍ରହ ଯେତେବେଳେ ରହୁଛି ଜଳତତ୍ତ୍ୱ ରାଶିରେ ନେଗେଟିଭ୍ ରହିବ, ଯାହା ବି ଆପଣ ନେଉଛନ୍ତି ଡିସିସନ୍ ଅଧିକା ସେନ୍ସିଟିଭନେସ୍ ରହୁଛି ଆପଣଙ୍କୁ, କିଛି ନା କିଛି ଟ୍ରାକ୍ ଚେଞ୍ଜ କରିବା ପାଇଁ ଆପଣ ଚାହିଁବେ, ଯାହା ବି ଆପଣ ଟ୍ରାଏ କରୁଛନ୍ତି, ଯାହା ବି ଏପଟ ରଖୁଛନ୍ତି ପଢ଼ିବା ପାଇଁ ଫୋକସ୍ ଆପଣଙ୍କର ରହିବ ନାହିଁ, କିଛି ନା କିଛି ନେଗେଟିଭ୍ ଡିସିସନ୍ ମଧ୍ୟ ନେବେ, କ୍ୟାରିୟର୍ ମଧ୍ୟ ଆପଣଙ୍କୁ ଫ୍ରକ୍ଚର୍ ରହିବ। ସେଥିପାଇଁ ଦେଖନ୍ତୁ ସୂର୍ଯ୍ୟଙ୍କ ପାଇଁ ବିଶେଷ ପ୍ରତିକାର କରନ୍ତୁ। ସୂର୍ଯ୍ୟ ଯଦି ଆପଣଙ୍କର କର୍କଟ ରାଶିରେ ଅଛି ସେଥିପାଇଁ ବିଶେଷ ପ୍ରତିକାର କରନ୍ତୁ। ରାଇଟ୍ ହ୍ୟାଣ୍ଡର ରିଙ୍ଗ ଫିଙ୍ଗର୍ରେ ଆପଣ ରୁବି ପିନ୍ଧିପାରିବେ, କିନ୍ତୁ ଦେଖନ୍ତୁ ଆପଣଙ୍କର କେତେ ଷ୍ଟ୍ରଙ୍ଗ ଅଛି। ସୂର୍ଯ୍ୟ ଯଦି ବହୁତ ଷ୍ଟ୍ରଙ୍ଗ ଅଛି, D9 ଚାର୍ଟରେ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ ରୁବି ପିନ୍ଧିପାରିବେ। ଯଦି ରୁବି ପିନ୍ଧୁଛନ୍ତି ତାହେଲେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ରେ ଆପଣଙ୍କୁ ବହୁତ ଭଲ ଏଚିଭମେଣ୍ଟ ଆପଣ ପାଇପାରିବେ। କିନ୍ତୁ ମଙ୍ଗଳର କଞ୍ଜକ୍ସନ୍ ତଳେ ରହୁଛି ଆପଣଙ୍କୁ ଏନର୍ଜି ଲେବୁଲ୍ ବହୁତ କମ୍ ରହିବ, ଅଧିକା ଲକ୍ର ସପୋର୍ଟ ମଧ୍ୟ ଆପଣଙ୍କୁ କମିଯିବ, ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି ନେଗେଟିଭ୍ ହୋଇଯାଇଥାଏ। ବହୁ ସମୟରେ ଯାହା ବି ଫିଜିକାଲ ଏଫର୍ଟ ରଖୁଛନ୍ତି ଆପଣଙ୍କୁ ବହୁ ସମୟରେ ଆପଣଙ୍କୁ କମ୍ ହୋଇଯାଇଥାଏ। କରେଜର କାର୍ୟଗ୍ରହ ମଙ୍ଗଳ ମଧ୍ୟ ଯେତେବେଳେ କର୍କଟ ରାଶିରେ ରହିବ ନିଚ ଅବସ୍ଥାରେ ରହିବ, ଆପଣଙ୍କୁ ଯାହା ବି ଏନର୍ଜି ଲେବୁଲ୍ ରହୁଛି, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି ବହୁତ କମିଯିବ। ବହୁ ସମୟରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍ ଯେତେବେଳେ ଦେବାକୁ ଚାହୁଁଛନ୍ତି ଆପଣଙ୍କୁ କିଛି ହେଲ୍ଥ ଇସ୍ୟୁ ଆସିଯିବାର ସମ୍ଭାବନା ରହିବ, ସେଥିପାଇଁ ବିଶେଷ ପ୍ରତିକାର ଆପଣ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ମଧ୍ୟ ଆପଣ ହନୁମାନ ଚାଳିଶାକୁ ପାଠ କରନ୍ତୁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ମଙ୍ଗଳବାର ଦିନ ଗୋଟେ ମାଟି ସରାରେ ମହୁ ପୂର୍ଣ୍ଣ କରି ସେଥିରେ ଆପଣଙ୍କର ଛାୟା ଦର୍ଶନ କରନ୍ତୁ, ହନୁମାନଙ୍କ ପାଦ ତଳେ ଆପଣଙ୍କ ନାମଗତର ସମର୍ପଣ କରନ୍ତୁ। ମଙ୍ଗଳର ନେଗେଟିଭିଟି ବହୁତ ମାତ୍ରାରେ କମିଯିବ, ଆପଣଙ୍କର ଫ୍ୟୁଚର୍ରେ ଯାହା ବି ଆପଣ ପାଇବାକୁ ଚାହୁଁଛନ୍ତି ପାଇପାରିବେ। ଏସବୁ ଜିନିଷକୁ ଦେଖିବା, ସୂର୍ଯ୍ୟ ମଙ୍ଗଳ କଞ୍ଜକ୍ସନ୍କୁ କର୍କଟ ରାଶି ଯଦି ରହୁଛି କିଛି ଆପଣ ପ୍ରତିକାର କରନ୍ତୁ କିଛି ନେଗେଟିଭିଟିକୁ କାଟିବା ପାଇଁ। ସେଥିପାଇଁ ଆପଣ ଦେଖନ୍ତୁ ବିଶେଷ କରି ରେଡ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ବିଶେଷ କରି ଆପଣ ଅଧିକ ୟୁଜ୍ କରନ୍ତୁ ପିଙ୍କ କଲର୍କୁ, ଗ୍ରୀନ୍ କଲର୍କୁ, ୟେଲୋ କଲର୍କୁ, ସିଲଭର୍ କଲର୍କୁ ଯଦି ୟୁଜ୍ କରୁଛନ୍ତି ବହୁତ ଭଲ ରହିବ। ବିଶେଷ କରି ଆପଣ ଫୋକସ୍ ରଖନ୍ତୁ, ଆପଣ ଯଦି ଯାଉଛନ୍ତି ଆପଣ ଟୁରିଜିମ୍ ସେକ୍ଟରକୁ ତାହେଲେ ବହୁତ ଭଲ ରହିବ। ଟୁରିଜିମ୍ ସେକ୍ଟରରେ ଆପଣ ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି, ଆପଣ ଯାହା ବି ଫୋକସ୍ କରିବାକୁ ଚାହୁଁଛନ୍ତି ଟୁରିଜିମ୍ ସେକ୍ଟରରେ ଆପଣ କରନ୍ତୁ। ସୂର୍ଯ୍ୟ ମଙ୍ଗଳ କଞ୍ଜକ୍ସନ୍ ଯଦି ରହୁଛି ଆପଣଙ୍କ ହରୋସ୍କୋପ୍ରେ, ବିଶେଷ କରି କର୍କଟ ରାଶିର ସିଗ୍ନିଫିକାନ୍ସରେ ଯଦି ରହୁଛି ଆପଣଙ୍କ ହରୋସ୍କୋପ୍ରେ ଦେଖନ୍ତୁ, ଲଗ୍ନ ଫୋର୍ଥ ହାଉସ୍ ସେଭେନ୍ଥ ହାଉସ୍ ଟେନ୍ଥ ହାଉସ୍ରେ ଯଦି ବନୁଛି ତାହେଲେ ବହୁତ ପଜିଟିଭ୍ କଞ୍ଜକ୍ସନ୍, ଆପଣ ଫୋକସ୍ କରନ୍ତୁ। ଟୁରିଜିମ୍ ସେକ୍ଟରରେ ଆପଣ ବହୁତ ଭଲ କରିପାରିବେ, ଆପଣ ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି ଆପଣଙ୍କୁ ବହୁତ ଭଲ ରହିବ, ଆଚିଭମେଣ୍ଟ ପାଇବେ ଆପଣ। ଏସବୁ ଜିନିଷକୁ ଦେଖୁଛନ୍ତି, ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍କୁ ମଧ୍ୟ ଆଲୋଚନା କରିବା। ସିଂହ ରାଶିର ସିଗ୍ନିଫିକାନ୍ସରେ ବହୁତ ପଜିଟିଭ୍ କଞ୍ଜକ୍ସନ୍ ରହିବ। ସିଂହ ରାଶି ଆପଣଙ୍କର ଅଗ୍ନିତତ୍ତ୍ୱ ରାଶି ଯେତେବେଳେ ରହିବ, ଅଗ୍ନିତତ୍ତ୍ୱ ଗ୍ରହ ସେତେବେଳେ ଫାଏରି ଆପଣଙ୍କର ସାଇନ୍ରେ, ଯେତେବେଳେ ଫାଏରି ପ୍ଲାନେଟ୍ ରହିବେ ଅଧିକା ପଜିଟିଭିଟି ରହିବ, ପଜିଟିଭ୍ ଇନ୍ଫ୍ଲୁଏନ୍ସ ରହିବ ଆପଣଙ୍କର ଯେତେବେଳେ ରହୁଛି। ସିଂହ ରାଶିରେ ସୂର୍ଯ୍ୟ ମୂଳତ୍ରିକୋଣ ଅବସ୍ଥାରେ ଅଧିକା ପଜିଟିଭ୍ ରହିବ, ଅଧିକା ଆପଣ ଯାହା ବି ଚାହୁଁଛନ୍ତି ପୋଜିସନ୍ ପାଇବା ପାଇଁ ପ୍ରପର୍ଲି ଆପଣ ପାଇବେ। ବହୁତ ଭଲ ଜବ୍, ବହୁତ ମେଚ୍ୟୁର୍ ଜବ୍ ଆପଣଙ୍କୁ ମିଳିପାରିବ, ଯାହା ବି ଆପଣ ଫୋକସ୍ କରିବାକୁ ଚାହୁଁଛନ୍ତି। ଗଭର୍ଣ୍ଣମେଣ୍ଟ ସର୍ଭିସ୍ରେ ଆପଣ ଫୋକସ୍ କରନ୍ତୁ, ଅଧିକା ସିଭିଲ୍ ଲାଇନ୍ରେ ଆପଣ ଯିବା ପାଇଁ ଟ୍ରାଏ କରନ୍ତୁ। ସିଭିଲ୍ ସର୍ଭିସ୍ରେ ଆଚିଭମେଣ୍ଟ ପାଇବେ, ସେଣ୍ଟ୍ରାଲ ସିଭିଲ୍ ସର୍ଭିସ୍ରେ ଆପଣ ବିଶେଷ କରି IAS IPS ଇତ୍ୟାଦି ଏକ୍ଜାମ୍କୁ ଆପଣ ଟ୍ରାଏ କରନ୍ତୁ, ଫୋକସ୍ ରଖନ୍ତୁ, ପାଇପାରିବେ। IAS IFS IPS ମଧ୍ୟ ଆପଣ ଟ୍ରାଏ କରନ୍ତୁ, ବହୁତ ଭଲ ରହିବ। କାହିଁକିନା ସିଭିଲ୍ ସର୍ଭିସ୍ର କାରାଗ୍ରହ ସୂର୍ଯ୍ୟ ଯେତେବେଳେ ସିଂହ ରାଶିରେ ରହିବ ବହୁତ ପଜିଟିଭ୍ ରହିବ। ମଙ୍ଗଳ ମଧ୍ୟ ଏନର୍ଜିର କାରାଗ୍ରହ, ଡିଫେନ୍ସର କାରାଗ୍ରହ ଯେତେବେଳେ ରହୁଛି କଞ୍ଜକ୍ସନ୍ କରୁଛି ସୂର୍ଯ୍ୟ ଆପଣଙ୍କର ମଙ୍ଗଳ ସହିତ ଆପଣଙ୍କର ଫାୟାରି ସାଇନ୍ରେ, ତାହେଲେ ବହୁତ ଭଲ ରହିବ। ଆପଣଙ୍କର ଇନ୍ଫ୍ଲୁଏନ୍ସ ଅଧିକା, ଆପଣଙ୍କୁ ଟେକ୍ନିକାଲି ଯାହା ବି କରିବାକୁ ଚାହୁଁଛନ୍ତି, ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି ପ୍ରପର୍ ଆପଣଙ୍କୁ ଜବ୍ ମିଳିପାରିବ, ଯାହା ବି ଆପଣ ଏଫର୍ଟ ରଖୁଛନ୍ତି ଆପଣଙ୍କର ଭାଗ୍ୟର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ ବିଶେଷ କରି ଯଦି ଥାର୍ଡ଼ ହାଉସ୍ରେ, ଫୋର୍ଥ ହାଉସ୍ରେ, ଆପଣଙ୍କର ଥାର୍ଡ଼ ହାଉସ୍ରେ, ସିକ୍ସଥ ହାଉସ୍ରେ, ଏଇଟ୍ ହାଉସ୍ରେ, ଟୁଏଲ୍ଥ ହାଉସ୍ରେ ରହୁଛି, ତାହେଲେ ଅଧିକା ଷ୍ଟ୍ରଗଲ୍ କଲା ପରେ ଆପଣ ଏଚିଭମେଣ୍ଟ ପାଇବେ। ଯଦି ଆପଣଙ୍କ ଜାତକରେ ଲଗ୍ନ ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଟେନ୍ଥ ହାଉସ୍ କେନ୍ଦ୍ର ସ୍ଥାନରେ ସୂର୍ଯ୍ୟ ମଙ୍ଗଳ କଞ୍ଜକ୍ସନ୍ ବନୁଛି କିମ୍ବା
ଫିଫ୍ଥ ହାଉସ୍ ନାଇନ୍ଥ ହାଉସ୍ ତ୍ରିକୋଣ ସ୍ଥାନରେ ବନୁଛି ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍ ସିଂହ ରାଶିରେ ବିଶେଷ କରି ବହୁତ ଶୀଘ୍ର ଆଚିଭମେଣ୍ଟ ପାଇବେ ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିପାରିବ ଆପଣ ଯାହା ବି ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇବା ପାଇଁ ସିଭିଲ୍ ସର୍ଭିସ୍ରେ ଯାହା ବି ଏକ୍ଜାମ୍ ଲେଖିବାକୁ ଚାହୁଁଛନ୍ତି ଆପଣ କ୍ରାକ୍ କରିବେ ସମୟ ମଧ୍ୟ ଦେଖନ୍ତୁ ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍ ଯଦି ବନୁଛି ସିଂହ ରାଶିରେ ଦେଖନ୍ତୁ ଦଶା ଅନ୍ତର୍ଦଶା ପ୍ରତ୍ୟନ୍ତର୍ଦଶା ମଧ୍ୟ ଚାଲିବା ଦରକାର ଯଦି ଚାଲୁଛି ଆପଣଙ୍କର ସୂର୍ଯ୍ୟ ଦଶା କିମ୍ବା ମଙ୍ଗଳ ଦଶା ଚାଲୁଛି ଆପଣଙ୍କୁ ବହୁତ ଭଲ ଏଚିଭମେଣ୍ଟ ପାଇପାରିବେ ଜବ୍ରେ ଯାହା ବି ଆପଣ ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ଆପଣଙ୍କର ଫୁଲଫିଲ୍ ହେବ ଏହିସବୁ ଜିନିଷକୁ ଦେଖନ୍ତୁ ବିଶେଷ କରି ଆପଣ ସୂର୍ଯ୍ୟ ମଙ୍ଗଳ କଞ୍ଜକ୍ସନ୍ ଯଦି ରହୁଛି ଦେଖନ୍ତୁ ଯଦି ସୂର୍ଯ୍ୟ ଆପଣଙ୍କର ଷ୍ଟ୍ରଙ୍ଗ୍ ଅଛି ତାହେଲେ ଅଧିକା ଆପଣ ବିଶେଷ କରି ଆଦିତ୍ୟ ହୃଦୟ ସ୍ତୋତ୍ରକୁ ମଧ୍ୟ ପାଠ କରନ୍ତୁ ଏବଂ ରିଙ୍ଗ ଫିଙ୍ଗର୍ରେ ଗୋଟେ ରୁବି ମଧ୍ୟ ଆପଣ ଧାରଣ କରନ୍ତୁ ଦେଖନ୍ତୁ ସୂର୍ଯ୍ୟ ମଧ୍ୟ ଷ୍ଟ୍ରଙ୍ଗ୍ ରହିବା ଦରକାର D9 ଚାର୍ଟରେ ନବାଂଶ କୁଣ୍ଡଳୀ ଯଦି ସୂର୍ଯ୍ୟ ମଧ୍ୟ ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣ ରୁବି ପିନ୍ଧିପାରିବେ ରୁବି ପିନ୍ଧିଲେ ଆପଣଙ୍କୁ ବହୁତ ଭଲ ଇନ୍ଫ୍ଲୁଏନ୍ସ ରହିବ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ କିଛି ନା କିଛି ପଜିଟିଭିଟି ପାଇବା ପାଇଁ ଆପଣଙ୍କୁ ଏଚିଭମେଣ୍ଟ ପାଇଁ ଆପଣଙ୍କୁ ବହୁତ ଭଲ ରହିବ ଏସବୁ ଜିନିଷକୁ ଦେଖିବା ଦରକାର ସୂର୍ଯ୍ୟ ମଙ୍ଗଳ କଞ୍ଜକ୍ସନ୍ ଯଦି ଆପଣ ହରୋସ୍କୋପ୍ରେ ରହୁଛି ସିଂହ ରାଶିର ସିଗ୍ନିଫିକାନ୍ସରେ ତାହେଲେ ପଜିଟିଭ୍ ଇନ୍ଫ୍ଲୁଏନ୍ସ ରହିବ ଯାହା ବି ଆପଣ ଚାହୁଁଛନ୍ତି ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି ବହୁତ ପଜିଟିଭ୍ ହେବ ଯଦି ଆପଣଙ୍କର ମଙ୍ଗଳ ମଧ୍ୟ ଆପଣଙ୍କୁ ଜାତକରେ ସିଂହ ରାଶିରେ ରହୁଛି କ୍ଲୋଜ୍ଲି କଞ୍ଜକ୍ସନ୍ କରୁଛନ୍ତି ସୂର୍ଯ୍ୟ ମଙ୍ଗଳ କଞ୍ଜକ୍ସନ୍ ଆସୁଛି ଯେମିତିକି ସୂର୍ଯ୍ୟ ଆପଣଙ୍କର 5.40 ଅଛି ଆପଣଙ୍କର ମଙ୍ଗଳ ମଧ୍ୟ 4.20 ଅଛି ତାହେଲେ ବହୁତ କ୍ଲୋଜ୍ କଞ୍ଜକ୍ସନ୍ ହେଉଛି ଆପଣଙ୍କ ହରୋସ୍କୋପ୍ରେ ଯାହା ବି ଚାହୁଁଛନ୍ତି ଯାହା ବି ଏପଟେ ରଖୁଛନ୍ତି ବହୁତ ପଜିଟିଭ୍ ଯିବେ ଯାହା ବି ଫୋକସ୍ ଅଛି ଆପଣଙ୍କର ଜବ୍ ପାଇବା ପାଇଁ ପାଇପାରିବେ ଆପଣ ପ୍ରପର୍ ଜବ୍ ଏହିସବୁ ଜିନିଷକୁ ଆଲୋଚନା କରୁଛନ୍ତି ଆପଣଙ୍କ ହରୋସ୍କୋପ୍ରେ ଦେଖନ୍ତୁ ମଧ୍ୟ ଦଶା କ'ଣ ଚାଲିଛି ଯେଉଁ ଦଶା ଚାଲିଛି ଆପଣଙ୍କର ଜବ୍ ଯାହା ବି ଆପଣ ସର୍ଭିସ୍ କରିବାକୁ ଚାହୁଁଛନ୍ତି ପ୍ଲାନେଟ୍ର ଦଶା ଚାଲିଛି ତାହେଲେ ପଜିଟିଭ୍ ରହିବ ଆପଣ ବହୁତ କମ୍ ସମୟରେ ଆପଣ ଯାହା ବି ଟ୍ରାଏ କରୁଛନ୍ତି ପାଇପାରିବେ ଯଦି ନେଗେଟିଭ୍ ପ୍ଲାନେଟ୍ର ଦଶା ଚାଲିଛି ଆପଣଙ୍କୁ କିନ୍ତୁ ଆପଣଙ୍କୁ ରହୁଛି କଞ୍ଜକ୍ସନ୍ ରହୁଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରାଗ୍ରହ ସୂର୍ଯ୍ୟ ମଙ୍ଗଳ ପଜିଟିଭ୍ ଅଛି କିନ୍ତୁ ନେଗେଟିଭ୍ ପ୍ଲାନେଟ୍ର ଦଶା ଚାଲିଛି ସେଥିପାଇଁ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ କିନ୍ତୁ ଆପଣ ଜବ୍ ପାଇପାରିବେ ଆପଣ ଆପଣଙ୍କର ଫୋକସ୍ ଜାରି ରଖନ୍ତୁ ଆପଣଙ୍କର ଟ୍ରାଏ ଯାହା ବି କରୁଛନ୍ତି ଆପଣଙ୍କର ଏଫର୍ଟ ଜାରି ରଖନ୍ତୁ ଆପଣ ପାଇପାରିବେ ସୂର୍ଯ୍ୟ ମଙ୍ଗଳ କଞ୍ଜକ୍ସନ୍କୁ ଦେଖନ୍ତୁ ଯଦି ସିଂହ ରାଶିରେ ଆପଣଙ୍କ ଜାତକରେ ବନୁଛି ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଟ୍ରାଏ କରନ୍ତୁ ବିଶେଷ କରି ସିଭିଲ୍ ସର୍ଭିସ୍ ପାଇଁ ଟ୍ରାଏ କରନ୍ତୁ ଆପଣ ଗେନ୍ କରିପାରିବେ ଜବ୍ ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି ସୂର୍ଯ୍ୟ ମଙ୍ଗଳ କଞ୍ଜକ୍ସନ୍କୁ ଆଲୋଚନା କରିବା ଆସନ୍ତାକାଲି ଆପଣଙ୍କର କନ୍ୟା ରାଶିର ସିଗ୍ନିଫିକାନ୍ସରେ କ'ଣ ରହିଲେ ଆପଣଙ୍କୁ ରହିବ ଯୋଗ ବିଶେଷ କରି କନ୍ୟା ରାଶିର ସିଗ୍ନିଫିକାନ୍ସରେ କ'ଣ ରହିବ ଇନ୍ଫ୍ଲୁଏନ୍ସ ଆପଣଙ୍କୁ ଆଗକୁ ଆପଣ କରିବା ପାଇଁ ଜବ୍ କରିବା ପାଇଁ ଜବ୍ ପାଇଁ କ'ଣ ଟ୍ରାଏ କରିବେ କ'ଣ ଫୋକସ୍ କରିବେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ କ'ଣ ବିଶେଷ କରି ଫୋକସ୍ କଲେ ଆପଣଙ୍କୁ ବହୁତ ଭଲ ରହିବ ସୂର୍ଯ୍ୟ ବିଶେଷ କରି ଯେମିତିକି ଆମେ ଆଲୋଚନା କରୁଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରାଗ୍ରହ ସୂର୍ଯ୍ୟ ଯଦି ବହୁତ ଭଲ ଅଛି ତାହେଲେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣ ପାଇପାରିବେ ଯଦି ସୂର୍ଯ୍ୟ ନେଗେଟିଭ୍ ଅଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣ ପାଇବା ପାଇଁ ବହୁତ ପରିଶ୍ରମ କଲା ପରେ ମଧ୍ୟ ପାଇପାରିବେ ନାହିଁ ସେଥିପାଇଁ ଦେଖନ୍ତୁ ଯେତେବେଳେ ଆମେ କଞ୍ଜେସନ୍କୁ ଆଲୋଚନା କରୁଛନ୍ତି ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ କ'ଣ ରହୁଛି ପ୍ଲାନେଟ୍ର ସପୋର୍ଟ କ'ଣ ରହୁଛି ଯାହା ବି ଆପଣଙ୍କର ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛନ୍ତି ସେଥିପାଇଁ ଆପଣଙ୍କର ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍ ଆମକୁ ଆମେ ଦେଖୁଛନ୍ତି ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରାଗ୍ରହ ମଙ୍ଗଳ ଏଫର୍ଟର କାରାଗ୍ରହ ଯାହା ବି ଆପଣ ଫିଜିକାଲ ଏଫର୍ଟ କରୁଛନ୍ତି କରେଜ୍ ଆପଣଙ୍କର କ'ଣ ରହୁଛି ଆପଣ ଯାହା ବି ଡିସିସନ୍ ନେଉଛନ୍ତି କେତେ ପଜିଟିଭ୍ ରହିବ କେତେ ନେଗେଟିଭ୍ ରହିବ ସେସବୁ ଜିନିଷକୁ ଆଲୋଚନା କରୁଛନ୍ତି ସୂର୍ଯ୍ୟ ମଙ୍ଗଳ କଞ୍ଜକ୍ସନ୍କୁ ଆଲୋଚନା କରିବା କନ୍ୟା ରାଶିର ସିଗ୍ନିଫିକାନ୍ସରେ କନ୍ୟା ରାଶିରେ ରହିଲେ କ'ଣ ରହିବ ଆପଣଙ୍କ ଇନ୍ଫ୍ଲୁଏନ୍ସ କ'ଣ ପାଇବେ ଆପଣ ଜବ୍ କ'ଣ ସ୍ପେସିଆଲି କ'ଣ ଜବ୍ରେ ଆପଣ ଫୋକସ୍ କରିବେ କ'ଣ ଷ୍ଟେପ୍ ନେବେ ସେସବୁ ଜିନିଷକୁ ଆସନ୍ତାକାଲି ଆଲୋଚନା କରିବା ଆଜି ସମୟ ହୋଇଯାଇଛି ରହୁଛି ନମସ୍କାର।